ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଏନ୍ବି ମୋଟିଭେସନାଲ୍କୁ ସ୍ୱାଗତ। ଆଜି ମୁଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ କହିବି। ବିଷୟବସ୍ତୁଟି ହେଲା ଉଦ୍ୟମ ବଳେ ସର୍ବସିଦ୍ଧି। ତ ଆରମ୍ଭ କରିବା। ଜୀବନ କର୍ମମୟ। କର୍ମର ସଫଳତା ପାଇଁ ମନୁଷ୍ୟ ନାନା ପ୍ରକାର ଚେଷ୍ଟା ଅବ୍ୟାହତ ରଖେ, ନିରନ୍ତର ପରିଶ୍ରମ କରେ। ପରିଶ୍ରମ ହିଁ ସଫଳତାର ଚାବିକାଠି। କଷ୍ଟ କଲେ କୁଷ୍ଟ ମିଳନ୍ତି। କଷ୍ଟ ନ କରି କେହି କେବେ ସଫଳତା ହାସଲ କରିନାହିଁ। କାର୍ଯ୍ୟରେ ସିଦ୍ଧି ବା ସଫଳତା ହାସଲ କରିବା ପାଇଁ ବାରମ୍ବାର ଚେଷ୍ଟା କରିବାକୁ ଅଧ୍ୟବସାୟ କୁହାଯାଏ। ଯେକୌଣସି କାର୍ଯ୍ୟର ସଫଳତା ପ୍ରାପ୍ତି ନିମିତ୍ତ ଅଧ୍ୟବସାୟର ଆବଶ୍ୟକତା ଅପରିହାର୍ଯ୍ୟ। ବିନା ବିଘ୍ନରେ କୌଣସି ସଫଳତା ବା ଶ୍ରେୟ ଲାଭ ହୁଏ ନାହିଁ। ସେଥିପାଇଁ କୁହାଯାଇଛି, ଶ୍ରେୟାଂସି ବହୁ ବିଘ୍ନାନି, ଅର୍ଥାତ୍ ବହୁ ବିଘ୍ନ ପରେ ଶ୍ରେୟର ଆଗମନ ହୋଇଥାଏ। ସାଧାରଣ ଲୋକଟିଏ କାର୍ଯ୍ୟରେ ସିଦ୍ଧି ଲାଭ ପାଇଁ ଥରେ ଦୁଇଥର ଉଦ୍ୟମ କରି ଅସଫଳ ହୋଇପଡ଼ିଲେ ତାର ଧୈର୍ଯ୍ୟଚ୍ୟୁତି ଘଟେ ଏବଂ ସେ କାମରେ ମନୋନିବେଶ କରିପାରେ ନାହିଁ। କିନ୍ତୁ ଜଣେ ପରିଶ୍ରମୀ ବ୍ୟକ୍ତି ଅସଫଳତା ପାଖରେ ମୁଣ୍ଡ ନୁଆଏ ନାହିଁ ବା ଧୈର୍ଯ୍ୟ ହରାଇ ଭାଙ୍ଗି ପଡ଼େ ନାହିଁ। ସେ ନିଜର କାର୍ଯ୍ୟଧାରାକୁ ଗଭୀର ଅଭିନିବେଶ ସହକାରେ ସମୀକ୍ଷା କରିଥାଏ ଏବଂ ସଫଳତା ହାସଲ କରିବା ପର୍ଯ୍ୟନ୍ତ ଚେଷ୍ଟା କରି ଚାଲିଥାଏ। କୌଣସି ବୈଜ୍ଞାନିକ ଆବିଷ୍କାର ବା ଉଦ୍ଭାବନ ଦୈବୀ ଅନୁଦାନ ପରି ଆକସ୍ମିକ ନୁହେଁ। ଏଥିରେ ଭରି ରହିଥାଏ ବୈଜ୍ଞାନିକ ଧୈର୍ଯ୍ୟ, ଇଚ୍ଛାଶକ୍ତି ଓ ଦୃଢ଼ ଆତ୍ମବିଶ୍ୱାସ। କହିବା ବାହୁଲ୍ୟ ଯେ ଜୀବନରେ ସଫଳତା ପାଇଁ ଏ ଗୁଣଗୁଡ଼ିକର ଅଭ୍ୟାସ ଓ ଅନୁଶୀଳନ ଏକାନ୍ତ ଆବଶ୍ୟକ। କର୍ମ କେବଳ ମଣିଷର ଜ୍ଞାନର ସୀମାକୁ ବୃଦ୍ଧି କରିନଥାଏ, ବରଂ ସଫଳତା ପ୍ରାପ୍ତିର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଜୀବନରେ ସଫଳତା ଅର୍ଜନ କରିବାକୁ ହେଲେ ଆନ୍ତରିକ ପରିଶ୍ରମ କରିବାକୁ ପଡ଼େ। ଅଧମ ବ୍ୟକ୍ତି କୌଣସି କ୍ଷେତ୍ରରେ ସଫଳତା ଅର୍ଜନ ପାଇଁ ଆଦୌ ପରିଶ୍ରମ କରେ ନାହିଁ। ଭାଗ୍ୟର ନିଷ୍ପତ୍ତି ଉପରେ ସେ ନିର୍ଭର କରେ। ମଧ୍ୟମ ଧରଣର ବ୍ୟକ୍ତି ସଫଳତା ଅର୍ଜନ ପାଇଁ କିଛି କିଛି ଉଦ୍ୟମ କରି ଅଧାରୁ ରହିଯାଏ ଏବଂ ଉତ୍ତମ ବ୍ୟକ୍ତି ସଫଳତା ଲାଭ କରିବା ପର୍ଯ୍ୟନ୍ତ ଉଦ୍ୟମରୁ ବିରତ ହୁଏ ନାହିଁ। ଫଳରେ ଭାଗ୍ୟ ତାଙ୍କ ପଛରେ ସର୍ବଦା ଘୂରି ବୁଲନ୍ତି। କବି କହିଛନ୍ତି, ଉଦ୍ଯୋଗୀ ଜନ ଲକ୍ଷ୍ମୀ ନନ୍ଦନ ହୁଅନ୍ତି ସଦା କାଳେ, ଭାଗ୍ୟରେ ଥିଲା ଏପରି ହେଲା ଅଧମ ଜନ ଭାଳେ। ଗଭୀର ନିଷ୍ଠା, ଅବିଚଳିତ ଧୈର୍ଯ୍ୟ, ପ୍ରଖର ଆତ୍ମବିଶ୍ୱାସ ଏବଂ ନିରନ୍ତର ଉଦ୍ୟମ ହେଉଛି ଅଧ୍ୟବସାୟର ଚାବିକାଠି। ଲକ୍ଷ୍ୟ ପ୍ରାପ୍ତି ପାଇଁ ନିଷ୍ଠା ନଥିଲେ, ଅସଫଳତାରେ ଧୈର୍ଯ୍ୟଚ୍ୟୁତି ଘଟିଲେ ଏବଂ ନିଜ ଶକ୍ତି ଓ ସାମର୍ଥ୍ୟ ଉପରେ ବିଶ୍ୱାସ ହରାଇ ବସିଲେ କୌଣସି କ୍ଷେତ୍ରରେ ସଫଳତା ଅର୍ଜନ କରିବା କେବେ ହେଲେ ସମ୍ଭବ ନୁହେଁ। କୌଣସି କାର୍ଯ୍ୟରେ ସଫଳତା ଅର୍ଜନ କରିବାକୁ ହେଲେ ଅତିମାତ୍ରାରେ ପରିଶ୍ରମ କରିବା ଯେପରି କ୍ଷତିକାରକ, ସେହିପରି ଆଦୌ ପରିଶ୍ରମ ନ କରିବା ତତୋଧିକ ପରିମାଣରେ କ୍ଷତିକାରକ। ତେଣୁ ଅଧ୍ୟବସାୟ ବିନା ଲକ୍ଷ୍ୟସ୍ଥଳରେ ପହଞ୍ଚି ହେବ ନାହିଁ। ତେଣୁ ସଂସ୍କୃତରେ କୁହାଯାଇଛି, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କର୍ମାଣି ନ ମନୋରଥେ, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ।